ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ କଲେ ଘରକୁ ଦାରିଦ୍ରତା ଆସେ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଚାହୁଁ ଯେ ଆମ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହୁ। କିନ୍ତୁ ବାସ୍ତୁ ଓ ଲୋକବିଶ୍ୱାସ ଅନୁସାରେ ଘରେ ଏମିତି କିଛି ଛୋଟ ଛୋଟ ଭୁଲ ରହିଥାଏ, ଯାହାକୁ ଆର୍ଥିକ ଅସୁବିଧା ଓ ଧନହାନି ସହିତ ଯୋଡ଼ାଯାଏ। ଆଜିର ଭିଡ଼ିଓରେ ଜାଣିବା ଘରେ କେଉଁ କେଉଁ ଜିନିଷ ଓ ଅଭ୍ୟାସକୁ ବାସ୍ତୁ ଅନୁସାରେ ଅଶୁଭ ମନେ କରାଯାଏ। ପ୍ରଥମ, ଘରେ ଅନାବଶ୍ୟକ ଜିନିଷ ଜମା କରି ରଖିବା। ପୁରୁଣା ଖବରକାଗଜ, ଭଙ୍ଗା ଜିନିଷ, ବ୍ୟବହାର ନ କରୁଥିବା ସାମଗ୍ରୀ ଓ ଅନାବଶ୍ୟକ ଜିନିଷ ଦୀର୍ଘ ସମୟ ଧରି ଜମା କରି ରଖିବା ବାସ୍ତୁରେ ଅଶୁଭ ବୋଲି ମନେ କରାଯାଏ। ତେଣୁ ଘରକୁ ସମୟ ସମୟରେ ସଫା କରନ୍ତୁ ଏବଂ ଯାହା ଦରକାର ନାହିଁ ତାହା ହଟାନ୍ତୁ। ଦ୍ୱିତୀୟ, ଟପ୍ ଟପ୍ କରି ପାଣି ପଡ଼ୁଥିବା ନଳକୁ ଠିକ୍ ନ କରିବା। ବାସ୍ତୁ ବିଶ୍ୱାସରେ ପାଣିକୁ ସମୃଦ୍ଧି ଓ ଧନର ପ୍ରବାହ ସହିତ ଯୋଡ଼ାଯାଏ। ସେଥିପାଇଁ ଘରେ ପାଣି ଲିକ୍ ହେଉଥିଲେ ତାକୁ ଶୀଘ୍ର ଠିକ୍। ବ୍ୟବହାରିକ ଭାବରେ ମଧ୍ୟ ଲିକ୍ ହେଉଥିବା ନଳ ପାଣି ଅପଚୟ କରେ। ତୃତୀୟ, ଭଙ୍ଗା ଜିନିଷ ଘରେ ରଖିବା। ଭଙ୍ଗା ଘଣ୍ଟା, ଫାଟିଥିବା ଆଇନା, ଭଙ୍ଗା ଫର୍ଣ୍ଣିଚର କିମ୍ବା ଖରାପ ଇଲେକ୍ଟ୍ରୋନିକ୍ ଯଦି ଦରକାର ନାହିଁ, ତେବେ ଘରେ ଜମା କରି ରଖନ୍ତୁ ନାହିଁ। ବାସ୍ତୁରେ ଏଗୁଡ଼ିକୁ ଅବ୍ୟବସ୍ଥା ଓ ଅଟକିଥିବା ଶକ୍ତିର ପ୍ରତୀକ ବୋଲି ଦେଖାଯାଏ। ଚତୁର୍ଥ, ଘରର ମୁଖ୍ୟ ଦ୍ୱାର ଅପରିଷ୍କାର ରଖିବା। ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାରକୁ ଘରର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ମନେ କରାଯାଏ। ଦ୍ୱାର ପାଖରେ ଆବର୍ଜନା, ଭଙ୍ଗା ଜିନିଷ, ପୁରୁଣା କାର୍ଟୁନ କିମ୍ବା ଶୁଖିଲା ଗଛ ରଖିବାକୁ ଏଡ଼ାଇବାକୁ କୁହାଯାଏ। ପଞ୍ଚମ, ରୋଷେଇ ଘର ଅପରିଷ୍କାର ରଖିବା। ରାତିରେ ଅଇଁଠା ବାସନ ଦୀର୍ଘ ସମୟ ରଖି ନ ଦେଇ ରୋଷେଇ ଘରକୁ ସଫା ରଖିବା ଭଲ। ବାସ୍ତୁ ଓ ପାରମ୍ପରିକ ବିଶ୍ୱାସରେ ରୋଷେଇ ଘରକୁ ଅନ୍ନ ଓ ସମୃଦ୍ଧି ସହିତ ଯୋଡ଼ାଯାଏ। ଷଷ୍ଠ, ଉତ୍ତର ପୂର୍ବ କୋଣକୁ ଅବ୍ୟବସ୍ଥିତ ରଖିବା। ବାସ୍ତୁରେ ଉତ୍ତର ପୂର୍ବ ଅର୍ଥାତ୍ ଈଶାନ କୋଣକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଏହି ସ୍ଥାନକୁ ସଫା, ହାଲୁକା ଓ ଅବ୍ୟବସ୍ଥା ମୁକ୍ତ ରଖିବାକୁ ପରାମର୍ଶ ଦିଆଯାଏ। ସପ୍ତମ, ଶୁଖିଲା ଓ ମରିଯାଇଥିବା ଗଛ ଘରେ ରଖିବା। ବିଶେଷ କରି ମୁଖ୍ୟ ଦ୍ୱାର ପାଖରେ ଶୁଖିଲା ଗଛ ରଖିବାକୁ ବାସ୍ତୁରେ ଭଲ ମନେ କରାଯାଏ ନାହିଁ। ତେଣୁ ଶୁଖି ଯାଇଥିବା ଗଛ ଥିଲେ ତାକୁ ହଟାଇ ଜୀବନ୍ତ ଓ ସୁସ୍ଥ ଗଛର ଯତ୍ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିସବୁ କଥା ବାସ୍ତୁ ଓ ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ। ଦାରିଦ୍ର୍ୟର ପ୍ରକୃତ କାରଣ କେବଳ ଏଇ ଜିନିଷ ନୁହେଁ। ଆମର ଆୟ, ଖର୍ଚ୍ଚ, ସଞ୍ଚୟ, ଋଣ ଓ ଆର୍ଥିକ ଯୋଜନା ମଧ୍ୟ ଆମ ଆର୍ଥିକ ସ୍ଥିତିରେ ବଡ଼ ଭୂମିକା ନିଏ। ତେଣୁ ଘରକୁ ସଫା ରଖନ୍ତୁ, ଭଙ୍ଗା ଓ ଅନାବଶ୍ୟକ ଜିନିଷ ହଟାନ୍ତୁ, ପାଣି ଲିକ୍ ହେଲେ ଠିକ୍ କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଟଙ୍କାର ଠିକ୍ ପରିଚାଳନା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇଭଳି ନୂଆ ନୂଆ ବିଷୟରେ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ବୁଝିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।